ଶ୍ରେଣୀ ତୃତୀୟରୁ ପଞ୍ଚମ ଯେତେବେଳେ ଆମେ ପିଲାଙ୍କୁ ପରିବେଶ ବିଜ୍ଞାନ ଶିକ୍ଷାଦାନ କରୁଛୁ, ସେତେବେଳେ ତାଙ୍କର ଦକ୍ଷତା ଗୁଡ଼ିକ ସାଧାରଣତଃ ଆମର ପରିବେଶକୁ ସେମାନେ ଭଲ ଭାବେ ଦେଖିବେ ଏବଂ ଯେଉଁଗୁଡ଼ିକ ପ୍ରାକୃତିକ ଘଟଣାବଳୀ ଗୁଡ଼ିକ ହେଉଛି, ତା ପ୍ରତି ସେମାନେ ଆଗ୍ରହ ସୃଷ୍ଟି କରିବେ, ସେଗୁଡ଼ିକ କିପରି ଏବଂ କାହିଁକି ହେଉଛି। ତ ମେନଲି ତାଙ୍କ ମଧ୍ୟରେ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ଘଟଣାବଳୀ ଗୁଡ଼ିକ ସଂଗଠିତ ହେଉଛି, ସେଗୁଡ଼ିକ କିପରି ଏବଂ କାହିଁକି, ହାଉ ଆଣ୍ଡ why, ଏଇ କ୍ୱେଶ୍ଚନ୍ ଗୁଡ଼ିକ ମନରେ ସୃଷ୍ଟି ହେବା ନିହାତି ଦରକାର। ଏହି ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ଅନୁଭୂତି ଏବଂ ବାସ୍ତବିକ ଅଭିଜ୍ଞତା ସୃଷ୍ଟି କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ କକ୍ଷରୁ ବାହାରକୁ ଆଣି ତାଙ୍କ ମଧ୍ୟରେ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଯୋଗାଇବା ଉଚିତ, ଯେଉଁଦ୍ୱାରା କି ତାଙ୍କ ମଧ୍ୟରେ ଆମର ଯେଉଁ ପ୍ରାକୃତିକ ଘଟଣାବଳୀ ଗୁଡ଼ିକ ସଂଗଠିତ ହେଉଛି ବା ବିଭିନ୍ନ ପ୍ରକାର ବୈଜ୍ଞାନିକ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି, ତାହାକୁ ସେମାନେ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିବେ। ଯେପରିକି ଗଛର ଅଙ୍କୁରୋଦ୍ଗମ ପ୍ରକ୍ରିୟା, ଗଛଟି ଛୋଟରୁ କେମିତି ବଡ଼ ହେଉଛି, ଚାରା ଗଛଟି କେମିତି ବଡ଼ ହେଇ ତାକୁ ବୃକ୍ଷ ସୃଷ୍ଟି ହେଉଛି, ତାକୁ ମଧ୍ୟ ସେମାନେ ଆସ୍ତେ ଆସ୍ତେ ତାକୁ ଅନୁଭୂତ କରିବେ ଏବଂ ତାଙ୍କୁ ଯେଉଁଟାକି ଗୋଟିଏ କଂକ୍ରିଟ୍ ଲର୍ଣ୍ଣିଂ ପ୍ରୋଭାଇଡ଼ କରିବେ। ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ବିଭିନ୍ନ ଦର୍ଶନୀୟ ସ୍ଥାନ, ଯେପରିକି ପାର୍କ ହେଉ, ପାଖରେ ଥିବା ଜଙ୍ଗଲ ବା କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର ଆଦି ସ୍ଥାନଗୁଡ଼ିକୁ ଭ୍ରମଣ କରି ସେଇ ସ୍ଥାନଗୁଡ଼ିକୁ ନେଇଯିବା ଉଚିତ ଏବଂ ସେ ଯେଉଁ ସ୍ଥାନଗୁଡ଼ିକ ଭ୍ରମଣ କରିଲା ବେଳେ ସେମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଏବଂ ତା ରିଲେଟେଡ଼ କିଛି ତଥ୍ୟ ଗୁଡ଼ିକୁ ପ୍ରଦାନ କରିବା ନିହାତି ଦରକାର। ଏହା ଛଡ଼ା ପିଲାମାନଙ୍କୁ ସଦାବେଳେ ଗୃହ କାର୍ଯ୍ୟ, ଯେପରିକି ରୋଷେଇ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରିବା, ବିଭିନ୍ନ ପ୍ରକାର ମାପ ଏବଂ ପର୍ସନାଲ ହାଇଜିନ୍ ଏବଂ ତା ସହିତ କିପରି ପରିବେଶର ସୁରକ୍ଷା ନିଆଯାଇପାରିବ, ଏଇଭଳିଆ ଛୋଟ ଛୋଟ କାର୍ଯ୍ୟରେ ନିହାତି ତାଙ୍କୁ ସାମିଲ କରିବା ଆବଶ୍ୟକ।